अंडाटी सिझे देछि सिझे दे ता खोला छड़े रेडी कर रखी एपटे आलू 3टी काटिकी रखी छाणीबा पई एपटे मसला हमर अदा रसुण पियाज लंका सब बाटिकी रखी देछि तापरे कड़ईटा आनी बसई दियाला हमर गैस उपरे एबे सेथिरे मोर तेल आनी पकेवा अंडा को भाजवा पई कड़ईटी गरम हो सारी तेल पकेला परे सेथिरे आमे अंडा पकेवा तेल गरम हो आसलानी अंडा को टिके खड़खड़ कर भाजी दबा अंडा भाजी हो गला परे ताको आज यूजुअल जमी काढ़ी जमी करवा कथा करवा गरम ही आसला अंडाटा पकेवा अंडा पड़ला एक अंडा 2 3 4 पिठा पतिया खड़ करदे तेल भल चारिपट लगिगले तल लगनी एटाकू कौन करिया ढाकुणी घोड़ेदे घोड़े देकी 2 मिनट खंडे छाड़ीदे टे लाल पड़ी भाजी होगा बेलू जमी कही थाली में काढ़ी दे जो आलू काटिकी रखी भाजवा ये कौन करवा लेउटे दबा सब आड़े टी भाजी हो गली चारिपट काढ़ा काढ़ी दबा 2 3 4 जमी कही काटी आलू 3 टोकी तेल रे भाजवा भाजला बेले किसी सतर्कता अवलम्बन करार अच्छे कहीं तेल फुटेगी हाथ में देहरे पड़ पारे तेल जानी गरम तेल पड़े कौन है कौन कर पिठा पतिया टे चारिपट गोलैदे तेल गोल भाजवा टे भाजी होगला छाड़ीदे कुछ समय डिश हो गला बेलू लाल लाल पड़गला बेलू करवा घोड़े दे छाड़ीदे किसी समय देखा कौन केते बाट गला भाजी है ना ना के कौन भाजी पखापाखि तो हो तथा कि भाजी हम किसी समय छाड़ा पिठा पतिया देखा कौन जा भल से भाजी हो गले काढ़ी रखा मसला कषा मसला कषिकी पानी दबा आलू पकेवा हाँ घोड़े दबा गोटे लगुच भिड़ी आसला हाँ यही तो तारला और भाजी हो गला पखापाखि भाजी छाणी हो गला काढ़ीदबा काढ़ीदबा आम भाजी हो गला प्रायतः भाजी हो गला टे समय हाँ एबे संपूर्ण रूप भाजी सारी धीरे धीरे कर काढ़ीदबा थाली काढ़ला बेले भी सतर्कता अवलम्बन करार अच्छी कहीं टिके अन्यमनस्क हवा ततला तेल रातिक पूरा अच्छी पड़ो बोले हाथ में निश्चित फटका हवाटा थय देखिए काढ़ार अच्छी एबे कौन करवा पंच फुटण पकेवा पंच फुटण पड़गला तापर काटिकी रखी से अदा रसुण पियाज कंचा लंका जो पेस्ट है पेस्ट तो नहीं चिप्स जो चक चक रखाई पकेवा पकई सारा पर भाजवा भल से भाजवा
ଟିକେ ଭାଜିବା ତାକୁ। ଏବେ ପିଠା ପାତିଆରେ ତେଲ ତାକୁ ନେଇକି ଭାଜିଲେ ଏବେ କ'ଣ କରିବା, ତା ଦେହରେ ପକାଇବା ଆମେ ହଳଦୀ ଗୁଣ୍ଡ ପଡ଼ିଗଲା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ତାପରେ ପକାଇବା କ'ଣ ପକାଇବା, ତାପରେ ପକାଇଲେ ମସଲା, ରୁଚି ପାଉଡ଼ର, ତାପରେ ପଡ଼ିବ ଜିରା ଗୁଣ୍ଡ, ତାପରେ ପକାଇବା ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଆପଣ ପକାଇବେ। ଆପଣ ଯେତିକି ରାଗ ଦରକାର ସେ ଅନୁସାରେ ପକାଇବେ। ମୁଁ ଅଲରେଡ଼ି 3ଟା କଞ୍ଚା ଲଙ୍କା କାଟିକି ପକାଇଛି। ଏବେ ଟିକେ ଲଙ୍କାଗୁଣ୍ଡ ପକାଇଲି। ତାପରେ ତାକୁ କ'ଣ କରିବା, ଭଲ ଭାବରେ ମିଶାଇ ଦେବା। ଆରେ ହଁ, ଭୁଲିଗଲି, ଲୁଣ ତ ପଡ଼ିବ। ଲୁଣଟା ପକାଇଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ଦରକାର। ହଁ, ଲୁଣ ପକାଇଦେବା। ଲୁଣ ପକାଇ ତାକୁ ପୁଣି ଭଲରେ ମିଶାଇ ଦେବା। ଏବେ ଟିକେ ସେ ଯେଉଁ କଟା ଯାଇଥିବା ଜାଗାରେ ଯେଉଁ ଲାଗିକି ଥିଲା ପିଆଜ ରସୁଣ ଅଦା, ସେଥିରେ ପାଣି ଟିକେ ମିଶାଇକି ନଷ୍ଟ ନ କରି ପକାଇଦେବା, କାହିଁକିନା ତଳ ଲାଗିଯିବ ନାହିଁ। ଏବେ ତାକୁ ମିଶାଇ ଦେଇକି ପାଣିରେ ଟିକେ ତାକୁ ମିଶାଇ ଦେଇକି ଘାଣ୍ଟି ଦେବା। ଗଡ଼ କରି ଘାଣ୍ଟି ଦେଇକି କ'ଣ କରିବା, ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା ତାକୁ। ଏବେ ମସଲା ତ ପାଖାପାଖି ହେଇ ଆସିଲାଣି। ଫିର୍ ବି ଆଉ ଟିକେ ଦେଖିଦିଅନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟା କଷି ହେଇ ଆସିଲାଣି। এটা ଦେଖାଯାଉଛି ଡିଲିସିୟସ୍ ମସଲା। ଘୋଡ଼େଇକି ଛାଡ଼ିଦେବା କିଛି ସମୟ ତାକୁ ଛାଡ଼ିଦେଲା ପରେ ପୁଣି ଦେଖିବା। ଏବେ ଦେଖନ୍ତୁ ଟିକେ ତଳ ଲାଗିଯାଇଛି। ଭଲସେ ଘାଣ୍ଟି ଦେବା। ଟିକେ ପାଣି ଦେଇକି ଟିକେ ମିଶାଇ ଦେବା। କିଛି ସମୟ ପାଇଁ ଘାଣ୍ଟିବା। ପୁଣି ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ ପାଖାପାଖି ହେଇ ଆସିଲାଣି। ଏବେ କ'ଣ କରିବା, ଆଉ ଟିକେ ଘାଣ୍ଟିକି ମିଶାଇ ଦେବା ଭଲସେ। ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ଛାଡ଼ିଗଲାଣି ମସଲାରୁ, ବଢ଼ିଆ ଦେଖାଯାଉଛି। କିଛି ସମୟ ପାଇଁ ଏମିତି ଖୋଲା ଛାଡ଼ିଦେବ। ଖୋଲା ଛାଡ଼ିଦେଲେ କ'ଣ ହେବ, ଏବେ କାଟିକି ରଖିଥିବା ଆଳୁ ତା ଦେହରେ ଆଡ଼୍ କରିଦେବା। ଭଜା ହେଇଥିବା ଆଳୁ କାଟିକି ରଖିଥିବ, ତ କାଟିକି ଭାଜି ସାରିଛେ। ଭଜା ହେଇଥିବା ଆଳୁ ଏବେ ଛାଣିକି ରଖିଥିଲେ ଯେଉଁ ଆଡ଼୍ କରିକି ମିଶାଇ ଦେବା ମସଲା ଦ୍ୱାରା। ଆଉ ଟିକେ ଆଳୁ ଯେଉଁ ସିଝି ନଥିବ ସେ ଭଲସେ ଭାଜି ହେଇକି ସିଝିଯିବ। ଯେଉଁଟାକି ଖାଇଲା ବେଳେ ଭାରି ସ୍ୱାଦ ଲାଗିବ। କଅଁଳିଆ ଥିବ, ଟିକେ କଅଁଳିଆ ହେଇଯାଇଥିବ, ଟାଣ ଅଂଶ ଭାଜିଯିବ। ପାଣି ଆଡ଼୍ କରିବା। ପାଣି ଆପଣଙ୍କର ଦରକାର ଅନୁସାରେ ପାଣି ଦେବେ। ଯେହେତୁ ମସଲା ଅଛି, ପାଣି ଟିକେ ଦେଇକି ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ସେ ଗ୍ରେଭିଟା ଟିକେ ବହଳିଆ ହେବ। ଏବେ ପାଣିଆ ଟିକେ ଦେଖାଯାଉଛି। ଛାଡ଼ିଦେବା କିଛି ସମୟ। ଏବେ ଦେଖିବା ଫୁଟି ଆସିଲାଣି, ପାଖାପାଖି ହେଇ ଆସିଲାଣି ମୋତେ ଲାଗୁଛି। ଆଉ କିଛି ସମୟ ପାଇଁ ଛାଡ଼ିବାକୁ ପଡ଼ିବ ବୋଧହୁଏ। ଏବେ ରଖିଥିବା ଅଣ୍ଡାକୁ ଆଣି ଏଥିରେ ଆଡ଼୍ କରିବା। 1 2 3 4 4ଟି ଅଣ୍ଡାକୁ ଦେଇଦେବା। ଦେଇକି ତାକୁ ଭଲସେ ମିଶାଇ ଦେବା ଝୋଳ ଦେହରେ।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଟମାଟୋ ଥିଲେ ପକେଇଥାନ୍ତି, ଟମାଟୋ ସରିଯାଇଛି, ସନ୍ଧ୍ୟାବେଳେ ବଜାରରୁ ଆଣିବି। ଧନିଆ ପତ୍ର ବି ସରିଯାଇଛି। ଆଜି ରବିବାର, କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ ଅଣ୍ଡା ଝୋଳ ପ୍ରସ୍ତୁତ ହୋଇସାରିଛି। ଆଜିର ରବିବାର ପାଇଁ ବ୍ୟାଚଲର ଅଣ୍ଡା ଝୋଳ ଇଏ। ଆଳୁ ଦେଖନ୍ତୁ ସିଝିଗଲାଣି, ଅଣ୍ଡା ଝୋଳ ପ୍ରସ୍ତୁତ ହୋଇଗଲାଣି, ଖାଇବା ପାଇଁ ରେଡ଼ି। ଦେଖନ୍ତୁ ଝୋଳ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖାଉଛି। ଇଏ ବଟା ମସଲା ନୁହେଁ, ଏଇଟା ଛେଚା ମସଲା।